ବନ୍ୟପ୍ରାଣୀ ଓ ଜଙ୍ଗଲର ସୁରକ୍ଷା ନିମନ୍ତେ ଜଙ୍ଗଲ ବିଭାଗ ଅନେକ ସଚେତନତା କାର୍ଯ୍ୟକ୍ରମ କରୁଥିଲେ ସୁଦ୍ଧା ଲୋକଙ୍କର ସଚେତନତା ଅଭାବ ଯୋଗୁଁ ଅନେକ ଔଷଧୀୟ ଏବଂ ଜଙ୍ଗଲର ବନ୍ୟଜନ୍ତୁଙ୍କର ଜୀବନ ପ୍ରତି ବିପଦ ଆସୁଥିବା ଦେଖାଯାଉଛି। ଏଭଳି ଲୋକଙ୍କର ସଚେତନତା ଅଭାବ ଯୋଗୁଁ ଜଙ୍ଗଲରେ ନିଆଁ ଲାଗିଯାଇଥିବା ଅନେକ ଜାଗାରେ ଦେଖିବାକୁ ମିଳୁଛି। ଆଜି ସନ୍ଧ୍ୟା 6ଟାରେ କିଡ଼ିଙ୍ଗ ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲାଗିଯାଇଥିବା ଖବର ପାଇ ଶିକିରକୁପା ସେକ୍ସନର ଫାୟାର ସ୍କ୍ୱାଡ୍ ଆସି ନିଆଁ ଲିଭାଇଥିବା ସୂଚନା। ମୋ ନାଁ ଚନ୍ଦ୍ରଦେବ ଖବର। ମୁଇଁ ଶିକିରକୁପା ସେକ୍ସନରେ ମୁଇଁ ପାରା ଫରେଷ୍ଟ ସ୍କ୍ୱାଡ୍ ହିସାବରେ କାର୍ଯ୍ୟରତ ଅଛେ। ତ ଆମର ନିଆଁ ଲଏର କିଡ଼ିଙ୍ଗ ଗ୍ରାମ ଜଙ୍ଗଲରେ ଆମେ 7 ଜଣିଆ ଟିମ୍ ଆସିକରି ବର୍ତ୍ତମାନ ଏବେ ନିଆଁ ଲିଭାଉଛୁ। ଏଇଟା ଆମର ଅଧଘଣ୍ଟା ହେଉଛି ଆର୍। ମୋ ନାଁ ମଙ୍ଗଲ ପଟ୍ଟନାୟକ। ମୁଇଁ ଅଛେ ଫାୟାର ୱାଚର ଶିକିରକୁପା ସେକ୍ସନରୁ କିଡ଼ିଙ୍ଗ ଗ୍ରାମ ଜଙ୍ଗଲରେ ନିଆଁ ଲାଗିବାରୁ ଆମେ ନିଆଁ ଲିଭାଉଛୁ। 7 ଜଣ ଲିଭାଉଛୁ। କେତେବେଳେ ଲାଗିଥିଲା? 6:30ରୁ ଲାଗିଥିଲା।